स्वाधीनता संग्रामी सनुमाजी सेवासंघ पक्षरु विधायकंकु नदफा दाबीपत्र प्रदान। नवरंगपुर जिल्लार स्वाधीनता संग्रामी सनुमाजी सेवासंघ पक्षरु जिल्लार 10टी ब्लॉकर स्वाधीनता संग्रामी परिवारर दायदमानंक विकास ओ विभिन्न समस्याकु नै आजि माझीगुडास्थित बासभवनरे माननीय दाबुगम विधायक श्री मनोर रंधारीकु नदफा दाबीपत्र प्रदान करादैछि। तबे विधायक श्री रंधारी उक्त नदफा दाबीगुडीकु पूरण करैबे बोली प्रतिश्रुति देइतिबा संग्रामी सनुमाजी सेवासंघर सदस्य माने मत प्रकाश करछन्ती। ଏହି ଦାବିପତ୍ର ପ୍ରଦାନ ବେଳେ ସେବାସଂଘର ସଭାପତି ଦୈନୁ ପୂଜାରୀ, ଜିଲ୍ଲା ସଂଯୋଜକ ସରାଧୁ ଭତ୍ରା ସମେତ ଗଣେଶ ପୂଜାରୀ, ଭୁବନ ପ୍ରଧାନୀ, ଅର୍ଜୁନ ନାୟକ, ବୁଦ୍ରା ହରିଜନ, ଭିକାରୀ ନାୟକ, ମନୁ ବେଡ଼ା, ହରପ୍ରସାଦ ସବର, ଗଜେନ୍ଦ୍ର ମାଝି, ଡମୁ ସାନ୍ତା, ହଳଧର ଭଗତ, ସୁନାଦର ଭତ୍ରା, ସବା ସିଂ, ସୁକୁରାମ, ଲିଳିଶଙ୍କର ହଲବା, ସନ୍ନ୍ୟାସୀ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବିଧାୟକ ମନୋବର ରାମଦାରୀ ଏମଏଲଏ ମହୋଦୟକୁ ଆମେ ଓଡ଼ିଶା ରାଜ୍ୟର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆମର ସ୍ୱାଧୀନତା ସଂଗ୍ରାମୀ ପରିବାର ମିଶାଇବେ ବୋଲି ଆଉ ଆମର ସ୍ୱାଧୀନତା ସଂଗ୍ରାମୀ ପରିବାର ଲୋକଙ୍କର ବିକାଶ ପାଇଁ ଆମର ମାନ୍ୟବର ଡାବୁଗାଁ ବିଧାୟକ ଆଜି ଅର୍ଥ ବିଭାଗକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମିଶାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଖବର ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କର ଆର୍ ଶେୟାର କର। ହେନ୍ତି ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।